ଗଜପତି ଜିଲ୍ଲା କାଶୀନଗରଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ଅଧୀନରେ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ଠିକ୍ ଭାବେ ସମ୍ପନ୍ନ ହୋଇନଥିବା ନେଇ ବିଜେପି ତରଫରୁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଏକ ପଦଯାତ୍ରା ଆରମ୍ଭ କରି ବ୍ଲକ ଅଫିସ ଘେରାଉ କରିଥିଲେ। ବହୁ ଅଯୋଗ୍ୟ ଆବେଦନକାରୀ ଆବାସ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଯୋଗ୍ୟ ଆବେଦନକାରୀ ଉକ୍ତ ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ବିଶେଷକରି ରାଣୀପେଠ, ହାଡ଼ୁଭାଙ୍ଗି ଓ ଖାଣ୍ଡବା ପଞ୍ଚାୟତରେ ଏଭଳି ପରିସ୍ଥିତି ଉପୁଜିଥିବା ନେଇ ଅଭିଯୋଗ କରିଥିଲେ। ହାଡ଼ୁଭାଙ୍ଗିର ପଞ୍ଚାୟତରେ 181 ଆବେଦନକାରୀଙ୍କ ଭିତରୁ ମାତ୍ର 40 ଜଣଙ୍କୁ, ରାଣୀପେଠରେ 171 ଆବେଦନକାରୀଙ୍କ ଭିତରୁ ସେହି 40 ଜଣଙ୍କୁ ହିଁ ଯୋଗ୍ୟ ବିବେଚନା କରାଯାଇଥିବା ଜଣାପଡ଼ିଛି। ଖାଣ୍ଡବା ପଞ୍ଚାୟତରେ ବି ସମାନ ପରିସ୍ଥିତି ହୋଇଥିବା କହିଛନ୍ତି, କିନ୍ତୁ ଅନ୍ୟ ସବୁ ପଞ୍ଚାୟତରେ ପ୍ରାୟ 100% ଆବେଦନକାରୀ ଯୋଗ୍ୟ ବିବେଚିତ ହେବାର ସୁଯୋଗ ପାଇଛନ୍ତି। ଶାସକ ବିଜେଡି ଦଳର ଚାପ ଏହା ପଛରେ ରହିଛି ବୋଲି ଅଭିଯୋଗ ଆଣି ମଙ୍ଗଳବାର ପୂର୍ବାହ୍ନରେ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଦଳର ମଣ୍ଡଳ ସଭାପତି ଡି ଚିଟି ବାବୁ, ଉମାଶଙ୍କର ଗନ୍ତାୟତ, ହାଡ଼ୁଭାଙ୍ଗିର ପୂର୍ବତନ ସରପଞ୍ଚ ପି ବାବୁରାଓ ଓ ବର୍ତ୍ତମାନ ସରପଞ୍ଚ ଟି ଶଙ୍କର ରାଓ, ପି ସୁନିନାରାୟଣ, ଶ୍ରୀକାନ୍ତ ମହାପାତ୍ର, ଏନ୍ କୋଟେଶ୍ୱର ରାଓ, ପ୍ରଶାନ୍ତ ସାହୁ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଜିଲ୍ଲା ସମ୍ପାଦକ ଜଗନ୍ନାଥ ପ୍ରସାଦ ମହାପାତ୍ର କହିଥିଲେ, ସରକାରଙ୍କ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ବିଜେପି ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବିଡିଓ କପିଳେଶ୍ୱର ତାଣ୍ଡି କହିଛନ୍ତି ଯେ କ୍ଷେତ୍ର ପରିଦର୍ଶନ ଓ ଯାଞ୍ଚ ପରେ ଯେଉଁ ରିପୋର୍ଟ ମିଳିଛି ତା ଆଧାରରେ ନିଷ୍ପତ୍ତି ନିଆଯାଇଛି। ଯଦି କିଛି ଅନିୟମିତତା ହୋଇଥାଏ ସଂଶୋଧନ ଦିଗରେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରାଯିବ। ଘେରାଉ ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି IIC ସୁଶାନ୍ତ ସାହୁଙ୍କ ସୂତ୍ରରୁ ପ୍ରକାଶ। ଦେଖନ୍ତୁ, କେନ୍ଦ୍ରର ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗରିବ ଲୋକମାନଙ୍କର ଯାହାର କଚ୍ଚା ଘର ଥିବ ତାକୁ ପକ୍କା ଘର ପାଇଁ ବୋଲିକରି ସେ ପ୍ରତିଶ୍ରୁତିବଦ୍ଧ। 2024 ସୁଦ୍ଧା କୌଣସି ଗରିବୀ ଖଟିକିଆ ମଜୁରିଆ କଚ୍ଚା ଘର ବଦଳରେ ପକ୍କା ଘରେ ବାସ କରୁ, ମାନେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ପାଉ, ଏହା ହେଲା ତାଙ୍କର ଉଦ୍ଦେଶ୍ୟ। ତେଣୁ ବିଗତ ଚଳିତ ପାର୍ଲିଆମେଣ୍ଟ ବଜେଟ୍ରେ ଯେତେବେଳେ ରାଜ୍ୟ ସରକାର ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦାବି ଉପସ୍ଥାପନ କରିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 1 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧିକା ପ୍ରଦାନ କରିଛନ୍ତି। 9,58,000 ଚଳିତ ବଜେଟ୍ରେ ସେ ସ୍ୟାଙ୍କ୍ସନ୍ କରିଛନ୍ତି। ତା ବାଦେ ରାଜ୍ୟ ସରକାର ଆହୁରି ମାଗିବା ଛଡ଼ା ଯୋଗ୍ୟ ହିତାଧିକାରୀ ଚୟନ କରିପାରୁନାହାନ୍ତି ତାଙ୍କର ଏହି ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ। ପ୍ରତ୍ୟେକ ସମଗ୍ର ଓଡ଼ିଶାରେ 3 ଲକ୍ଷ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବା ସ୍ଥଳେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି, ଯେଉଁଟାକି ଗଜପତିରେ ମଧ୍ୟ ଏହାଠୁ ବଳି ପଡ଼ିନାହିଁ। ତେଣୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଇକି ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ ଦିଆଯିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି 314 ବ୍ଲକରେ ତା'ର ଏହି ଆନ୍ଦୋଳନର ଡାକରା ଦେଇଛି ଏବଂ ଏହି ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କର ଘେରାଉ ପାଇଁ ଡାକରା ଦେଇଛି। ତତ୍ସଙ୍ଗେ ସଙ୍ଗେ ଯେତେବେଳେ ଚୟନ ତାଲିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଯେତେବେଳେ ପ୍ରସ୍ତୁତ କରିବେ ବିଭାଗୀୟ କର୍ମଚାରୀମାନଙ୍କୁ ଧରିକି ଗ୍ରାମସଭାରେ ଲାଗିବ ତାଲିକା, ସୂଚନା ତାଲିକା ଲାଗିବ, ସେଥିରୁ ସ୍ଥିର ହେବ ଏବଂ ଗ୍ରାମସଭାର ଲୋକ କହିବେ, ପଞ୍ଚାୟତର ଲୋକ କହିବେ, ନାଇଁ ଆର ଏତେଟା ଗାଡ଼ି ଅଛି, ଆର ଏତେ ଜମି ଅଛି, ଇଏ କେଉଁ ବାବଦରେ ପାଇଲା, ସେତେବେଳେ ଯାଏ ଅଭିଯୋଗ କଲେ ଆମେ ତାହାକୁ ଗ୍ରହଣ କରିବୁ। କିନ୍ତୁ ଏହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାବୁ ଶାସକ ଦଳର ଛତ୍ର ଛାୟାରେ ରହି ତାଙ୍କ ଚେଲା ଚାମୁଣ୍ଡାମାନଙ୍କର ଇସାରାରେ କାମ କଲେ, ଏହାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଚେତାବନୀ। ଦେଖନ୍ତୁ, କାଶୀନଗର ବ୍ଲକରେ ମୁଁ ଆପଣଙ୍କୁ କହିଲି ଓଡ଼ିଶାର 3 ଲକ୍ଷ ଯୋଗ୍ୟ ହିତାଧିକାରୀମାନଙ୍କୁ ଅଯୋଗ୍ୟ ହିତାଧିକାରୀ ରାଜ୍ୟ ସରକାର ଏହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭାଗ କର୍ମଚାରୀ ଦେଇଛନ୍ତି। ବର୍ତ୍ତମାନ ମଧ୍ୟ କାଶୀନଗର ବ୍ଲକର 12 ପଞ୍ଚାୟତର ଲୋକ ମଧ୍ୟ ଏଥିରେ ଆମକୁ ଏ ପ୍ରକାର ହନ୍ତସନ୍ତ କରୁଛନ୍ତି। ଯୋଜନା ହେଉଛି ଜଣଙ୍କ ନାଁରେ, ଖାଉଛି ଆଉ ଜଣେ, ଏହା ହେଉଛି ଏହି ଓଡ଼ିଶାର ବାସ୍ତବ ଚିତ୍ର। ବିଡ଼ିଓ ମହୋଦୟ କହିଛନ୍ତି ମୋତେ ସମ୍ପୂର୍ଣ୍ଣ ଯେଉଁ ପଞ୍ଚାୟତରୁ ଯାହାକି ଏହାର ତଦନ୍ତ ମାନେ ତା'ର ଆମେ ଇନକ୍ୱାରି କରିବୁ। ପ୍ରକୃତିରେ ଯେଉଁମାନେ ହିତାଧିକାରୀ ଯୋଗ୍ୟ ବିବେଚିତ ହେଇଥିବା ଲୋକମାନଙ୍କୁ ହିଁ ଦିଆଯିବ।
आउ जो मानकर ना रे जदी आसीचे आमे ताकु तदंत करिवु तापर तदंत कला परे तार फलाफल जा हबो से अनुसार आमे कार्यानुष्ठान करिवु चयन अफिसर माने एथरे अंतर्भुक्त रही कि योग्य हिताधिकारी मानको देना बोले कहउछन्थि जो अभियोग आछि कोन कहियो देखंतो जे मानको तो दायित्वपूर्ण हिसाब रे मु आमे हम ऑफिस रु ताकु माने ई जो स्पॉट को जाई कि इन्क्वायरी करिया पई गुआइ दिला आउ से माने जो इन्क्वायरी देकी करिसथि से अनुसार आमे ताकु माने तालिका अंतर्भुक्त करिसु तो जदि यापरे मध्य जो माने तांकर विरोध रे जदि आसुची तो आमे तार पुनर्बार ताकु माने इन्क्वायरी करिकि तार तथ्य निश्चित भाबे आमे ए करिवु सर वर्तमान पर्यंत काश्मीर ब्लॉक रे केते हिताधिकारी पाइछन एबे तो केही पाइ नांती वर्तमान चालीछि जोटा जो प्रकार आमकु अभिजोग आसुची तो आमे ताकु फाइनल मध्य मु हेछि बोली मु कहि पारिबिनि जेतिकि जे फाइनल थिला से गुडा करे एबे मध्य चालीछि केते हिताधिकारी चयन करा जाय छै देखंतु आमर तो सैंक्शन पोस्ट हिसाब से जहाँ भी आम फास्ट 1803 आई है तापर 1807 है तापर 1837 है एमती तो यही हूँ एमती सिस्टम कराई आमर तो अटोमेटिक बढ़ुची कमुची मुझे मानते डिटेल भाव में ठीक भाव में कहीपरि जिते बर्यंत फाइनाल न आज मुख्य उद्देश्य हूँ आमर माननीय प्रधानमंत्री आवास गृह मुंड को छत जो मान हिताधिकारी मान नाई ओडिशा सरकार पर 960,000 घर जाक मंजूर किंतु ओडिशा सरकार जो मैंने अयोग्यता हिताधिकारी मान प्रथम मंजूर करचे जो मैंने हिताधिकारी योग्य हिताधिकारी मान बाद कर 25,000 टंका गोटे लोकों प्रति घर प्रति तांकर ब्लॉक कर्मचारी मैंने कलेक्शन करी घर जाक अयोग्य लोक मंजूर करा काम प्रतिवाद रे आम आस घेराव करने ब्लॉक ऑफिस को आमर वीडियो काशीनगर कही नाई योग्य हिताधिकारी मान को आम तदंत कर ठीक भाव करू ना आसंत दिन आप धरना करें मत अभोग करें प्रतिश्रुति तेणु आज ये समय को बंद कर चली जाऊ हिताधिकारी हिताधिकारी पाई किंतु अयोग्य हिताधिकारी मान अधिक पाई योग्य हिताधिकारी मान कम पाई आमर दाबी होती अयोग्य हिताधिकारी मान तालिकार बाद करा जाओ योग्य हिताधिकारी मान प्रथम मंजूर करा जाओ नचे आम आगामी दिन में ये काशीनगर ब्लॉक रे निया जलिबा पे आम धमक भी आज देउछु बाजापतारपुर वीडियो कहि आम योग्य तालिका को तदंत कर योग्य ही आम देबु नचे आपन मैंने परवर्ती अभियोग करें आम को प्रतिश्रुति काशीनगर राजेश मिसाल कृष्ण कुमार बेहरा रिपोर्ट मेघा टीवी।